ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ସମସ୍ତ ଶୁଭେଚ୍ଛୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଓଡ଼ିଶାରେ ଗଣମାଧ୍ୟମର ଗୋଟେ ମୁଖ୍ୟ ଭୂମିକା ରହିଛି ଏବଂ ଗଣମାଧ୍ୟମ ଏ ଚ୍ୟାନେଲ ଫୋକସ୍ ପ୍ଲସ୍ ଲୋକଙ୍କର ସବୁ ସମସ୍ୟା ଲୋକଲୋଚନକୁ ଆଣିବ, ଲୋକଙ୍କ ସହିତ ଠିଆ ହୋଇକରି ତାଙ୍କର ଭଲ ମନ୍ଦର କଥା ଲୋକଙ୍କ ଆଗରେ ପ୍ରସ୍ତୁତ କରିବ ଏବଂ ତାଙ୍କର ଯେଉଁ ସାମାଜିକ ଦାୟିତ୍ୱ ରହିଛି ଗଣମାଧ୍ୟମ ହିସାବରେ, ନିରପେକ୍ଷ ଗଣମାଧ୍ୟମ ହିସାବରେ, ସ୍ୱଚ୍ଛ ଗଣମାଧ୍ୟମ ହିସାବରେ ତାକୁ ସେମାନେ ଠିକ୍ ଭାବରେ ତୁଲେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ଅନେକ ଅନେକ ଶୁଭକାମନା ଆପଣ ସମସ୍ତଙ୍କ ସହିତ ରହିଛି।